ପାତାଳି ଶ୍ରୀକ୍ଷେତ୍ର ସ୍ଥାନ ନିରୂପଣରେ ଡିସ୍ପ୍ୟୁଟ୍ ଅଛେ, ଗୋଟେ ଅରିଜିନାଲ୍ ଗୋଟେ ଡୁପ୍ଲିକେଟ୍ ଅଛେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜ୍ଞା ଉପସ୍ଥିତ ଅଛୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଗତ ମାସ 1 ତାରିଖ ଦିନ ଆମେ ଆସିଥିଲୁ ଏବଂ ଅଭିଯୋଗ କରିଥିଲୁ ଯେ ପାତାଳି ଶ୍ରୀକ୍ଷେତ୍ର ସ୍ଥାନ ନିରୂପଣରେ ଡିସ୍ପ୍ୟୁଟ୍ ଅଛେ, ଗୋଟେ ଅରିଜିନାଲ୍ ଗୋଟେ ଡୁପ୍ଲିକେଟ୍ ଅଛେ। ବୋଲେ ଗୋଟେ ବିଶ୍ୱକର୍ମା ତିଆରି ପୀଠ ଆଉ ଗୋଟେ ଯେ ମାଟିର ଗାତ ଖୋଲି ଗୋଟେ ଗୁମ୍ଫା କହୁଛନ୍, ଯେନ୍ଟାକି ପ୍ରଶାସନ ଯେନ୍ ପୀଠ ଧରିଛେ ତାର ଏଗେନ୍ଷ୍ଟରେ ଆମେ ବାରମ୍ବାର ଆନ୍ଦୋଳନ କରିକିରି ସଫଳ ହୋଇନାଇପାରି। ଏବେ 1 ତାରିଖ ଦିନ ଗତ ଆସିଥିଲୁ ଆଉ ସେଟା ଏଇ ମୁଖ୍ୟମନ୍ତ୍ରୀଙ୍କ ଠାରେ ଅଭିଯୋଗ କଲାରୁ ସେ ଆର୍କୋଲୋଜିକୁ ଲେଖିଲେ, ଆର୍କୋଲୋଜି ଅଫିସରେ ବର୍ତ୍ତମାନ ସେଟା ପେଣ୍ଡିଂ ଅଛେ। ଆଉ ତା ପୂର୍ବରୁ ସ୍ଥାନ ନିରୂପଣ ନ ହେବା ପୂର୍ବରୁ କୌଣସି କାର୍ଯ୍ୟ କରାନଯିବାର ଲାଗି ଆମେ ଦାବି କରୁଥିଲୁ। ଏବେ ୱାର୍କ ଡିପାର୍ଟମେଣ୍ଟ କିଛି କାର୍ଯ୍ୟ ସେନେ ଆରମ୍ଭ କରିବା ଲାଗି ତରବରିଆ ଚାହୁଁଛି, ଯେ ସର୍ଭେ କରିଦେଲେ ଅରିଜିନାଲ ଡୁପ୍ଲିକେଟ୍ ସ୍ଥାନ ଆମଟା ବୋଲି ଯଦି ପ୍ରଶାସନ ଜାଣିଯାଏ ମାନେ ଆଉ କୌଣସି କାର୍ଯ୍ୟ କରିପାରି ନାହିଁ। ତା ପୂର୍ବରୁ କରିବା ଲାଗି ଯେତେବେଳେ ଚାହୁଁଛି ଆମେ ଆଜି ଏଇଟା ଅଭିଯୋଗ କରି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ। ତ ସେ ବର୍ତ୍ତମାନ ଅରିଜିନାଲ ସ୍ପଟ ଆର୍କୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ସର୍ଭେ ନାହିଁ ସାରିଲେ, ସ୍ଥାନ ପଟ ନାହିଁ ସାରିଲେ କୌଣସି କାର୍ଯ୍ୟ କରାଯିବ ବୋଲି ଆଜି ଦାବି ହୋଇଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବୋଇଲେ ଅରିଜିନାଲ ସ୍ଥାନ ପଏଣ୍ଟ ହେବ ଏବଂ ତାପରେ ଯେକୌଣସି କାର୍ଯ୍ୟ ହେବ ବୋଲିକି ସେ ଇଏ କଲେ, ସ୍ପଷ୍ଟ କହିଲେ।